ମାଉସୀ ଆପଣଙ୍କ ନାଁଟା କ'ଣ? ମାଉସୀ କ'ଣ ଆପଣ ଆଜି କ'ଣ ଖାଇଛନ୍ତି? କିଛି ନାହିଁ ବାବା, କିଛି ନାହିଁ ବାବା, ଯା ତୁରାଣୀ କିଛି ଖାଇନାହିଁ ବାବା, ନମସ୍କାର ତୁମକୁ, ଯା ତୁରାଣୀ ବାବା, ଆଉ ଚାକଟା ଚାକ ଚାକଟା ଚାକ ଆମେ ତ ଆମ ଝିଅଟା ଏତେବେଳେ ଡାଙ୍ଗୁଡ଼ିଟା ମୁଇଁ ପକାଇଲି ମନ୍ତ୍ରୀ ଯିଏ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଏ ମାଉସୀର ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ସେ ତା ଝିଅକୁ ହରେଇଛି, ଝିଅ ଖାଇବାକୁ ଦେଇପାରିଲେନି ମାଉସୀ? ନାଇଁ ତ କଣ ଖାଉଥିଲେ? ବୋଉ ମାନେ ଦଉଛନ୍ତି ଭାତ, ଏତେ କଣ ଝିଅଟା ଖାଇବ କି? ଜରୁରା ଲୁକ କିଏ ଦେବ ଖାଇବ? କିଏ ଦେବ? ଆମେ ତ ବୁଢ଼ୀ ବୁଢା, ଆମେ ବୁଢ଼ୀ ବୁଢା, ଆମର କେଉଁ ଯୁଗାର ବୁଢ଼ୀ ବୁଢା? ଆମର ବୁଢ଼ୀ ବୁଢା ରୋଷେଇ କୋଉଠି କରୁଛନ୍ତି? ମାଉସୀ ଏଇଠି ଜନ୍ତୁ ଫନ୍ତୁ ଆସୁଛନ୍ତି, ସାପ ମାଉସୀ ରାତିରେ ଏଠି ପୁରା ଅନ୍ଧାର ହେଇଯାଉଛି, ଲାଇଟ ନାହିଁ କିଛି ନାହିଁ, ପଇସା ଯୋଉମାନଙ୍କୁ ଆପଣ ଭୋଟ ଦଉଛନ୍ତି ସେମାନେ କହୁଛନ୍ତି ଆମେ ସବୁ କରିଦଉଛୁ, ମିଛ କହୁଛନ୍ତି ସେମାନେ? ସବୁଦିନ ଆପଣ କଣ ଖାଆନ୍ତି? ସକାଳୁ ଉଠିଲେ କଣ ଖାଆନ୍ତି? ତାପରେ କଣ ଖାଆନ୍ତି? ସକାଳୁ ଉଠିଲେ କଣ କିଛି ନାହିଁ, ଖାଲି ପାଣି ପିଅନ୍ତି, ରାତରେ ପିଇଲେ ଆଉ ସକାଳେ ଦାନ୍ତ କଷି କରି ଯା ଚୁଆଣି କୁଟି ପିଉଛୁ, ପୁଣି ଦିନରେ ରାତିରେ ଥିଲେ ତ ଖାଇମୁ ଟିକେ, ନଥିଲେ ଆପଣ କେବେ ରୁଟି ଖାଇଛନ୍ତି? ଦେଖିଛନ୍ତି ରୁଟି? ନାଇଁ ଲୋ ଆଜ୍ଞା, ନମସ୍କାର ତୁମକୁ। ଦେଖନ୍ତୁ ଆମେ କୋଉଠି ଅଛେ, ଏ ମାଉସୀ କେବେ ତାଙ୍କ ଜୀବନରେ ରୁଟି ବି ଦେଖିନାହାନ୍ତି, ତୋରାଣୀରେ ତାଙ୍କ ଜୀବନ ବିତିଛି। ଆପଣ କେବେ ସହର ଦେଖିଛନ୍ତି? ନାଇଁ ତ। ଏଇଠି ହିଁ, ଏଇଠି ହିଁ ଆପଣଙ୍କ ଜୀବନ ଆରମ୍ଭ, ଏଇଠି ହିଁ। ଏ ମାଉସୀ କେବେ ସହର ଦେଖିନାହାନ୍ତି, ରୁଟି ଦେଖିନାହାନ୍ତି, ତୋରାଣୀରେ ତାଙ୍କ ଜୀବନ ଯାଉଛି। ଲଜ୍ଜା ଲାଗିବା କଥା ପ୍ରୀତିରଞ୍ଜନ ଘଡ଼େଇ ଆପଣଙ୍କୁ, ଆପଣ ଲଜ୍ଜିତ ହେବା କଥା ଯେ ମାଉସୀ ଦେଖନ୍ତୁ, ହେ ମାଉସୀକୁ ଦେଖନ୍ତୁ। 5T ସଚିବ ଆପଣ ଆସିକି ଏ ଅଭିଯୋଗ ଶୁଣିବେ, ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ପହଞ୍ଚେଇ ପାରିବେ? ଇଏ ରିଅଲ ଅଭିଯୋଗ, ୟାଙ୍କୁ ମୁଁ ବୁହା ହେଇକି ଅଣା ହେଇନି, ଏଇଟା ତାଙ୍କ ଗାଁ, ତାଙ୍କ ଝାଟି ମାଟିର ସଂସାର ଦେଖନ୍ତୁ, ଏଇ ଗୋଟେ ଘରେ ତାଙ୍କର ଚଳୁଛି। ଆବାସ କାହା ପାଇଁ? ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏ ମିଛ ସ୍ଲୋଗାନ କାହା ପାଇଁ? ଏ ମାଉସୀ ପାଇଁ? ପାଣି ନାହିଁ ଏଠି ଆଜ୍ଞା, ଇଲେକ୍ଟ୍ରିସିଟି ନାହିଁ, କିଛି ବି ନାହିଁ। 5T ସଚିବ ଆପଣ ଅଭିଯୋଗ ଶୁଣୁଛନ୍ତି, ଆମେ ଅଭିଯୋଗ ଶୁଣାଉଛୁ ଆପଣଙ୍କୁ। ହଁ ମାଉସୀ, ନାଇଁ ମାଉସୀ ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର ମାଉସୀ। ଇଏ ଅଭିଯୋଗ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, 5T ସଚିବ, CMO ଅଫିସ, ଆପଣ ସମସ୍ତଙ୍କୁ ଆମେ ଟ୍ୟାପ୍ କରିବୁ, ଟ୍ୟାପ୍ କରିବୁ ଏମାନେ କ'ଣ ଅଭିଯୋଗ କରୁଛନ୍ତି, ଆଉ ଏ ଅଭିଯୋଗର ସେମାନେ ଯାହା ପାଇବା କଥା ହକ୍ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଏବଂ ତାଙ୍କର ଯାହା ଅଭିଯୋଗ ଅଛି ତା'ର ଯାହା ସମସ୍ୟା ଅଛି ତା'ର ସମାଧାନ ଦିଗରେ ଆପଣ ବାଟ ଦେଖେଇବେ ନା ଆପଣଙ୍କୁ କିଛି ଫରକ ପଡ଼େନି? ଏମାନେ ଗରିବ ଆଦିବାସୀ ପିଲାଙ୍କ ଜୀବନ ମୂଲ୍ୟହୀନ, ଏମାନେ ନିର୍ବଳୁଆ ହୁଅନ୍ତୁ, ଏମାନେ ନିର୍ବୁଦ୍ଧିଆ ହୁଅନ୍ତୁ, ଏମାନେ ରୋଗଗ୍ରସ୍ତ ହୁଅନ୍ତୁ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ ବାବୁମାନେ କେବଳ ସମୀକ୍ଷା କରିବେ। ବାଲକ୍ରିଷ୍ଣନ ସାର୍ ଆପଣ ଏକଥା ବି କହିଥିଲେ ଯେ ସ୍ପେଶାଲ ଟାସ୍କଫୋର୍ସ ହେବ, କମିଟି ହେବ, ସ୍ୱାସ୍ଥ୍ୟସେବା ଦିଆଯିବ, 60 କୋଟି ଟଙ୍କାର ବଜେଟ୍, ଇଏ 60 କୋଟି ଟଙ୍କାର ବଜେଟ୍, ଇଏ 60 କୋଟି ଟଙ୍କାର ବଜେଟ୍, ସୋଲାର ପ୍ୟାନେଲ 2 ଲାଗିଛି କାମ ହିଁ କରୁନି।